ସାଙ୍ଗ ବହୁତ କିଛି କଲେଣି ସେ ମାଛ ଟିକେ ଚାଲୁନୁ କରିବା ପୋଖରୀଟା ତ ଆମର ଏଇଠି ଅଛି ମାଛ ଟିକେ ଏଇ ବର୍ଷ ପରା ଜାଳ ଛାଡ଼ିଲେ ସାଙ୍ଗେ ସାଙ୍ଗେ ବଡ଼ ହେଇଯାଇଥିବେ ହବନି ହେଲେ ରୁନାଇ ବୁଲେଟା ରଖି ଯାଇଛି ସିଏ ଆସୁ ତାକୁ ପଚାରିବା ଠିକ କଥାଟା ମନେ ପକେଇଛୁ ରୁନାଇ ଆଇଲେ ରୁନାଇ ହଁ କହ କ'ଣ ହେଲା ତୁମେ ପୋଖରୁ ମାଛ ଦୁଇଟା ଧରିଲେ ହୁଅନ୍ତାନି ଦୁଇଟା କ'ଣ ଧରିବୁ ଗୋଟେ ଧରିଲେ ପରା ଗାଁ ଲୋକ ଖାଇବେ ସତରେ ଦଶ କିଲିଆ ବାର କିଲିଆ ଚାଲୁନ ଧରିକି ଦେଖିବ ଚାଲୁନୁ ଆସ ଆସ ବସ ବସ ତମେ ଦେଖିବି ଚାଲ ଚାଲ ଜାଲ ସବୁ ଜାଲ ଅଛି ରେଡି ହିଁ ଜାଲ ଅଛି ଧରିଲେ ଚାଲିଲ ବସ ବସିଲ ଜୟ ଜଗନ୍ନାଥ ଅଥେଣ୍ଟିକ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ ଆଜି ଆସନ୍ତୁ ବେସର ଦିଆ ମାଗୁର ମାଛ ତରକାରୀ କରିବା ସବୁବେଳେ ତ ଆପଣମାନେ ଦେଖୁଛନ୍ତି ଟିକେ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ ଟିକେ ହେଇଯାଉ ସେଗୁଡ଼ାକ ସେତିକି ଥାଉ ଜଲ୍ଦି ଆସି ତିଆରି କରିବା ତତେ ତ ଆଗ ଭୋକ କଲାଣି ହଉ ଚାଲ ଜଲ୍ଦି ଚାଲ ତିଆରି କରିବା ଆଗ ବେସର ଦିଆ ମାଗୁର ମାଛ ପାଇଁ ଯାହା ଯାହା ସାମଗ୍ରୀ ବ୍ୟବହାର ହୋଇଛି ତାହା ଆପଣ ନିଜ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଯଦି ଅତି ଆବଶ୍ୟକ ହୁଏ ତେବେ ଡେସ୍କ୍ରିପ୍ସନ୍ ବକ୍ସ ମଧ୍ୟ ଚେକ୍ କରିପାରିବେ ସେଠି ମଧ୍ୟ ଲେଖା ହୋଇଛି ଅଟା ମାଛରେ ଲୁଣ କିଛି ଦେବା ହଳଦୀ କିଛି ଦେବା ମାଛ ଭାଜିବା ସୋରିଷ ତେଲ ଦେବା ମାଛ ଭଜା ତ ପ୍ରାୟ ସରି ଆସିଲାଣି ଏବେ ଆସନ୍ତୁ ବଟା ମସଲା ସବୁ ପ୍ରସ୍ତୁତ କରିବା ସୋରିଷ କଞ୍ଚାଲଙ୍କା ବାଟିକିରି ବେସର ତିଆରି କରିବା ଅଦା ରସୁଣ ବାଟିବା ଏପଟେ ତେଲ ଗରମ ହେଇଗଲାଣି ଚାଲନ୍ତୁ ମସଲା କଷିବା ପିଆଜ
ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଜିରା ଗୁଣ୍ଡ ଚିକେନ୍ ପାଉଡର ଧନିଆ ଗୁଣ୍ଡ ସ୍ୱାଦ ଅନୁସାରେ ଲୁଣ ଅଦା ରସୁଣ ପେଷ୍ଟ ତରକାରୀରେ ଆଳୁ ପକାଇବା ଆମ୍ବୁଲ ପକାଇବା ବେସର ଝୋଳ ଏବେ ପ୍ରସ୍ତୁତ ହେଇଗଲା ମାଛ ପକାଇବା ଆମ ମାଗୁର ମାଛ ସରି ଆସିଲାଣି ଏବେ ଆସନ୍ତୁ ତାକୁ ଚୁଲିରୁ ଓହ୍ଲାଇ ଦେବା ଗରମ ମସଲା ପକାଇବା ଧନିଆ ପତ୍ର ପକାଇବା ମାଗୁର ମାଛ ତ ପ୍ରସ୍ତୁତ ହୋଇଗଲା ଏବେ ରହି ହେଉନି ଜମା ୟାକୁ ଏବେ ଟେଷ୍ଟ କରିବାର ସମୟ ଆସିଗଲାଣି ଆପଣ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଘରେ ପ୍ରସ୍ତୁତ କରନ୍ତୁ ଆମ ଚ୍ୟାନେଲକୁ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏମିତିକା ଓଡ଼ିଆ ଖାଇବା ବନାଉଥାନ୍ତୁ ଓ ଖୁଆଉଥାନ୍ତୁ ଆମ ଦର୍ଶକମାନଙ୍କ ଫର୍ମାଇସ୍ରେ ଆମେ ଗୋଟେ ନୂତନ ପ୍ରୟାସ କରିଛୁ ଯେଉଁଥିରେ ଆମେ ଆପଣଙ୍କୁ କଞ୍ଚା ବାଉଁଶ ନଳୀ ଯୋଗାଇ ଦେବୁ ଏହାଦ୍ୱାରା ଆପଣ ବାଉଁଶ ପୋଡ଼ା ଚିକେନ୍ ମଟନ୍ ଓ ଛତୁ ତିଆରି କରିପାରିବେ ଏହି ପ୍ରୟାସ ଦ୍ୱାରା ଗୋଟେ କୃଷକ ମୁହଁରେ ହସ ଫୁଟାଇ ହେବ ବାଉଁଶଗୁଡ଼ିକ ଅତି ପରଖି ରୋଷେଇ ଉପଯୋଗୀ କରାଯାଇଛି ତେବେ ଏହାର ମୂଲ୍ୟ ଆମେ ବହୁତ ଭାବିଚିନ୍ତି 149 ରଖିଛୁ ତେବେ ଡେରି କାହିଁକି ଜଲ୍ଦି ଜଲ୍ଦି ସ୍କ୍ରିନ୍ ଉପରେ ଥିବା ନମ୍ବରରେ କଲ୍ କରି ଅର୍ଡ଼ର କରନ୍ତୁ ଏବଂ ବାଉଁଶ ପୋଡ଼ା ଛତୁ ମଟନ୍ ଓ ଚିକେନ୍ ନ ଘରେ ମଜା ନିଅନ୍ତୁ ରହିଲୁ ଜୟ ଜଗନ୍ନାଥ